କିନ୍ତୁ ଏଭଳିଆ ଯଦି ପ୍ରଡ୍ୟୁସର ରହନ୍ତି ତାହେଲେ ଓଡ଼ିଆ ଫିଲ୍ମ ରହିବ କ'ଣ? ଓଡ଼ିଆ ଫିଲ୍ମ ବରଂ ଧ୍ୱଂସ ହୋଇଯିବ। ଫିଲ୍ମର ଦମ୍ ନାହିଁ ତାହେଲେ ଫିଲ୍ମ ଲୋକ କାହିଁ ଆସିବେ? ଯଦି ଫିଲ୍ମର ଗୁଣବତ୍ତା ନାହିଁ ତାହେଲେ କିଏ ଆସିବ ଦେଖିବାକୁ? ପ୍ରଯୋଜକ ଭାଇ କହିଲେ କି ମହାରାଜା ହଲ ଦିବ୍ୟାଙ୍ଗ ହଲ୍, ଡେଲିଭରି ବଏ ସିଏ ଯେଉଁ କହୁଛନ୍ତି ବାହାସ ଫଟୋ ମାରୁଛନ୍ତି ଆମର ହାଉସଫୁଲ୍ ଯାଉଛି, ଆଜି ପର୍ଯ୍ୟନ୍ତ ମହାରାଜା ହାଉସଫୁଲ୍ ହେଇନି। ସେଇ ଗୋଟା ହେଲା କଥା, ଭୁବନେଶ୍ୱରରେ ମହାରାଜା ସିନେମା ହଲ୍ କ'ଣ ଏଇଟା ଆଜିର ଅଡ଼ିଏନ୍ସ ପ୍ରାୟ ସମସ୍ତେ ଜାଣିଛନ୍ତି। ସେଇ ଗୁଡ଼ାକ ଆମର ବଡ଼ ଦୁଃଖର ବିଷୟ ଯେ ଆମର ଓଡ଼ିଆ ପ୍ରଯୋଜକ ଭାଇ କହିଲେ କି ମହାରାଜା ହଲ ଦିବ୍ୟାଙ୍ଗ ହଲ୍, ସେ ଦିବ୍ୟାଙ୍ଗ ହଲ୍ କହିବା, ତାପରେ ଦିବ୍ୟାଙ୍ଗ ହଲ୍ କହିଲେ ତାପରେ କହିଲେ ଯେ ମୋର ସାତ ଦିନ ପରେ ମୁଁ ଦିବ୍ୟାଙ୍ଗ ହଲ୍ ଯେତକ ସେଠୁ ଫିଲ୍ମ ଉଠାଇଦେବି, ତେଣୁକରି ଆମେ ବାଧ୍ୟ ହୋଇକି ଫିଲ୍ମ ଉଠାଇଦେଲୁ। ଡେଲିଭରି ବଏ ସିଏ ଯେଉଁ କହୁଛନ୍ତି ବାହାସ ଫଟୋ ମାରୁଛନ୍ତି ଆମର ହାଉସଫୁଲ୍ ଯାଉଛି, ଆଜି ପର୍ଯ୍ୟନ୍ତ ମହାରାଜା ହାଉସଫୁଲ୍ ହେଇନି। ଆଉ ଦୁଇଶହ କୋଡ଼ିଏ ଶହେ ଦେଢ଼ଶହ ଏଇଭଳିଆ ଲୋକ ହେଉଛନ୍ତି, ତାପରେ ଯେଉଁ ଲୋକ ହେଉଛନ୍ତି ସେ ଲୋକରୁ 70% ଲୋକ ତାଙ୍କର କ'ଣ ତାଙ୍କର ଯେ ସେମାନେ ଅନଲାଇନ୍ରେ ଟିକେଟ୍ କାଟୁଛନ୍ତି, ଆଇଦର ଆମଠୁ ଆସିକି ଟିକେଟ୍ ଏଠି କିଣିକି ନେଉଛନ୍ତି, ଏଇଭଳିଆ ହେଇକି ସିନେମା ଚାଲୁଛି। ହଁ, ସେମିତି ଗୋଟେ ହେଇଥିଲା ଯେ ସେମାନେ ନେଇଥିଲେ 60 ଟିକେଟ୍ କିନ୍ତୁ ବସିଥିଲେ 90 ଲୋକ, 47 ଲୋକ ଅଧିକା ବସିଥିଲେ। ସେଇଟା ଅବଶ୍ୟ ସେ ଯେଉଁ ଲୋକମାନେ ଅନଲାଇନ୍ରେ ଟିକେଟ୍ କରିଛନ୍ତି ସେମାନେ ଆସି ବସିଲା ବେଳକୁ ତାଙ୍କ ସିଟ୍ରେ ଅନ୍ୟ ଲୋକ ବସିଛନ୍ତି, ତାକୁ ବୁଝେଇ ସୁଝେଇ ଅନ୍ୟ ଜାଗାରେ ବସେଇ ସେକୁ ପ୍ରଡ୍ୟୁସରଙ୍କୁ ପଚାରିଲା ବେଳକୁ କିରେ ବାବୁ ଏ ଲୋକ ଏତେ ଲୋକ କୁଆଡ଼େ ଆସିଲେ, ନା ଆମର ଏ ଲୋକ କିରେ ଯଦି ତୁମର ଏତିକି ଲୋକ 67 ଟିକେଟ୍ କାଟିଛ ଅନ୍ୟ ଲୋକ ଗୁଡ଼ା କୁଆଡ଼ୁ ଆସିଲେ, ନା 67 ଲୋକ ଦେଖ ଯେତେବେଳେ ତାପରେ ପଛରେ ଅବଶ୍ୟ ସେମାନେ ଟିକେଟ୍ କାଟିଲେ 47 ଟିକେଟ୍ କାଟିଲେ, କିନ୍ତୁ ଏଇଭଳିଆ ହଇରାଣ ହେଲା ବେଳୁ ହଲ୍ ଭିତରେ ହଲ୍ ଇମ୍ପ୍ରେସର ଖରାପ ହେଉଛି, ତାକୁ ବି ଆମେ ବରଦାସ୍ତ କରିକି ସିନେମା ଚଲେଇବା। ନିଶ୍ଚିତ ନିଶ୍ଚିତ ଆଜ୍ଞା, ଗୋଟେ ଏଣ୍ଟରଟେନମେଣ୍ଟ କରିବା ଗୋଟେ ଲୋକ ଆସିଛି ତାପରେ ଅନଲାଇନ୍ରେ ଟିକେଟ୍ କରିକି ଆସିଛି, ସେ ଯେତେବେଳେ ଏଠି ଇଏ ଏଭଳିଆ ଠିଆ ହେଇକି ଅନ୍ୟ ଲୋକ ତା ସିଟ୍ରେ ବସିଥିବ ସେ ସମ୍ମୁଖୀନ ହେବ, ସିଏ ନିଶ୍ଚିତ ଦୁଃଖ ପ୍ରକାଶ କରିକି ମହାରାଜା ଉପରେ ନିଶ୍ଚିତ ରାଗିବ, ଆଉ ତାର ଇମ୍ପ୍ରେସନ୍ ଯାହା ହେବ ଆପଣମାନେ ଭଲକି ଜାଣିଛନ୍ତି। ହଁ, ଇଏ ଗୋଟେ ବଡ଼ କଥା, ଓଡ଼ିଆ ଫିଲ୍ମ ଚାଲୁନାହିଁ। ଚାଲୁନାହିଁ ଅର୍ଥ କ'ଣ ନା, ଯଦି ଫିଲ୍ମ ଭଲ ଅଛି ତାହେଲେ ଓଡ଼ିଆ ଫିଲ୍ମ ଆଜ୍ଞା ଲୋକ ଜଙ୍ଗଲରୁ ଆସିକି ଓଡ଼ିଆ ଫିଲ୍ମ ଦେଖିବେ। ଓଡ଼ିଆ ଫିଲ୍ମ ଦମନ ଗୋଟେ 75 ଚାଲିଲା, କାହିଁକି ନା ଦମନର କିଛି ଦମ ଥିଲା, ଯେଉଁ ତାପରେ ପ୍ରତିକ୍ଷାରେ ବି ଲୋକ ଦେଖିଲେ। ଆଉ ଯଦି ଫିଲ୍ମର ଦମ ନାହିଁ ତାହେଲେ ଫିଲ୍ମ ଲୋକ କାହିଁ ଆସିବେ? ଓଡ଼ିଆ ଫିଲ୍ମ ପାଇଁକି ଆମେ ବହୁତ ପ୍ରଚେଷ୍ଟା କରୁଛି କେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ରହୁ, କିନ୍ତୁ ଏଭଳିଆ ଯଦି ପ୍ରଡ୍ୟୁସର ରହନ୍ତି ତାହେଲେ ଓଡ଼ିଆ ଫିଲ୍ମ ରହିବ କ'ଣ? ଓଡ଼ିଆ ଫିଲ୍ମ ବରଂ ଧ୍ୱଂସ ହୋଇଯିବ। ନାଇଁ ନାଇଁ, ଓଡ଼ିଆ ଫିଲ୍ମ ଆମେ ତ ପକେଇଛୁ ନା, ଓଡ଼ିଆ ଫିଲ୍ମ ବର୍ଷକ ଭିତରେ 4-5 ଓଡ଼ିଆ ଫିଲ୍ମ ପକେଇଛୁ, ବିଦ୍ୟାରାଣୀ ପକେଇଛୁ, ଦମନ ପକେଇଛୁ, ପ୍ରତୀକ୍ଷା ପକେଇଛୁ, ଡେଲିଭରି ବଏ ପକେଇଛୁ, କିନ୍ତୁ କ'ଣ କେତେକ ଓଡ଼ିଆ ଫିଲ୍ମ ଅଛି ଯେଉଁ ଓଡ଼ିଆ ଫିଲ୍ମ କି ଚାଲେ ନାହିଁ। ପ୍ରଥମ ଦିନ ପ୍ରଡ୍ୟୁସର ଆସନ୍ତି, ସେମାନେ ପ୍ରିମିୟର ଶୋ କରିବା ପାଇଁ 200-250 ଟିକେଟ୍ ନେଇଗଲେ, ସେକେଣ୍ଡ ଦିନକୁ ଆସିଲା ବେଳକୁ 5 ଲୋକ, 4 ଲୋକ, 10 ଲୋକ। ଯଦି ଫିଲ୍ମର ଗୁଣବତ୍ତା ନାହିଁ ତାହେଲେ କିଏ ଆସିବ ଦେଖିବାକୁ? ଫିଲ୍ମର ଯଦି ଦମ ଅଛି ତାହେଲେ ପ୍ରଡ୍ୟୁସର ଘରେ ବସିକି ଜାଣିବ ଯେ ମୋ ଫିଲ୍ମର ଦମ ଅଛି, ଲୋକ ଦେଖିବାକୁ ଆସିବେ। କିନ୍ତୁ ଯଦି ଫିଲ୍ମର ଦମ ନାହିଁ ତାହେଲେ ପ୍ରଡ୍ୟୁସର ମୁଣ୍ଡ ବିନ୍ଧିବ ଯେ ମୁଁ କ'ଣ କରିବି। ସେ ଏଇଭଳିଆ ଯଦି ଏଇ ପ୍ରଡ୍ୟୁସର ହେବେ ତାହେଲେ ତ ଏକ୍ଜିବିଟର ଆଉ ସେକେଣ୍ଡ ଟାଇମ୍ ଓଡ଼ିଆ ଫିଲ୍ମ ପକେଇବାକୁ ମାନେ 5 ଚିନ୍ତା କରିବେ ନା ଆଜ୍ଞା। ଆଜି ପର୍ଯ୍ୟନ୍ତ ଯେତେ ମାନେ ହଲ୍ ହେବା ଦିନଠୁ ଏଇ ବୋଧେ ପ୍ରଥମ କେସ୍ ଯିଏକି ମିଡ଼ିଆ ଆଗରେ ମୋତେ ଏକଥା କହିବାକୁ ପଡ଼ୁଛି। ଆଉ ହଁ, 50 ଭିତରେ 35-40 ଭିତରେ ସିନେମା ହଲ୍ 1992 ଚାଲିଲାଣି, ସେତିକିବେଳଠୁ ଆଜି ପର୍ଯ୍ୟନ୍ତ ଭିତରେ ବୋଧେ ପ୍ରଥମ କେସ୍ ଇଏ ଯିଏକି ପ୍ରଡ୍ୟୁସର ଆମ ନାଁରେ କମ୍ପ୍ଲେନ୍ କରୁଛନ୍ତି ଯେ ମହାରାଜାର ସିଟ୍ ଖରାପ, ମହାରାଜା ହଲ୍ ଖରାପ। ନାଇଁ, ପ୍ରଡ୍ୟୁସର ଆମେ ଏଠୁ ଜାଣୁଛୁ ଯେ ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର ଯିଏ ବର୍ତ୍ତମାନ ଏଇ ଯେଉଁ ବାବୁ କଲେ
दमन डेलीवरी बॉयर जो प्रोड्यूसर महाशय कले सी जहाँ कहले से जना पड़े मैंने अन्य हल मैंने महाराजा छाड़ू ओडार अगर हल मैंने भी चार थर चिंता करेंगे एथर ओडिया फिल्म आसिले आम ओडिया फिल्म चलेबू कि ना ये परिस्थितर ओडिया फिल्म किए चलेब से आग चिंता करेंगे आम कौन करूँ।